ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ମାନି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଅଟା ଓ ଆଳୁରେ ତିଆରି ଗୋଟେ ଜଳଖିଆ। ସକାଳର ଜଳଖିଆରେ ଆପଣ ଖାଇପାରିବେ କିମ୍ବା ସନ୍ଧ୍ୟା ଟାଇମ୍ରେ ବି କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଆଉ ଖୁବ୍ କମ୍ ଜିନିଷରେ ବି ଆମର ହେଇଯିବ। ଏମିତିକା ସୁଆଦିଆ ଜଳଖିଆ ବନାଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, କାହିଁକି ନା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଜାଣିପାରିବେନି କେମିତି ହେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଇଠି କିଛି ମୁଁ ଅଟା ନେଇଛି। ଅଟା ମୁଁ ନେଇଛି 5-6 ପଟ ରୁଟି ହେବା ପାଇଁ ନେଇଛି। ଆଗ ଆମେ ଭଲ ଭାବରେ ପାଣି ଦେଇକି, ଦେଖିକି ପାଣି ଦେଇକି ଆକୁ ଭଲ ଭାବରେ ଚକଟିକି ରଖିଦେବା। ଭଲ ଭାବରେ ଟିକେ ନରମ ହେଲା ଯାଏଁ ଚକଟିବେ। ମୁଁ ଆକୁ ଆଗେ ଭଲ ଭାବରେ ଚକଟି ଦେଇକି ଆଉ ଟିକେ ସମୟ ଆକୁ ମୁଁ ଘୋରେଇକି ରଖିଦେବି। ଢାଙ୍କୁଣୀ ଦେଇକି ଆମେ ଟିକେ ସମୟ ଘୋରେଇକି ରଖିଦେବା। ଆମର ଅଟାଟା ହେଇଯାଇଛି। ମୁଁ ଏବେ ଆଳୁ 3ଟା ନେଇଛି। ଆଳୁକୁ ଆମେ ଏମିତି ସିଝେଇକି ଚୋପା ଛଡ଼େଇ ରଖିଥିଲି। ଏବେ ଆମେ ଏଥିରେ କିଛି ପିଆଜ ଦେଇଦେବା, ପୁରା ଚପ୍ କରିକି କଟା ହେଇଥିବା ପିଆଜ ସରୁ ସରୁକି। ତାପରେ ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇ ସାରିଲା ପରେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣମାନେ ଆପଣମାନଙ୍କ ହିସାବରେ ପକାଇବେ। ମୁଁ ଏବେ କିଛି ଚିକେନ୍ ମସଲା ଦେଇଦେଉଛି ଏଠି। ଅଳ୍ପ ଟିକିଏ ଦେବେ, ହାଫ୍ ଚାମଚ ଦେବେ। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବେ। ଆକୁ ଏବେ ଭଲ ଭାବରେ ମୁଁ ଚକଟି ଦେବି। ଆକୁ ଭଲ ଭାବରେ ମିଶାଇ ଦେବା। ଟିକେ ବି ଗୋଟା ଗୋଟା ଟାଇପ୍ର ରହିବନି ଆଳୁ, ପୁରା ଭଲ ଭାବରେ ଚିକନ କରିକି ମିଶାଇ ଦେଇଛି। ଏବେ ଚାଲନ୍ତୁ ଆମେ ରୁଟିକି ଦେଖିବା। ଏବେ ମୁଁ ଅଟା ଦେଇଦେଇଛି ଆଉ ଏଇଟା ଏବେ ମୁଁ ସବୁ ଅଟାକୁ ଏଇଠି ୟୁଜ୍ କରିନି, ମୁଁ କିଛି ଅଟା ରଖିଦେଇଛି। ଆଉ ଯେତିକି ଦରକାର, ଏଠି 3ଟା 4ଟା ରୁଟି ହେଲା ଭଳିଆ ମୁଁ ଅଟା ନେଇଛି। ତାକୁ ଏମିତି ଭଲ ଭାବରେ ବେଲି ଦେବା, ପୁରା ଭଲ ଭାବରେ ଚାରିପଟୁ ସମାନ କରିକି ବେଲି ଦେବା। ଆଉ ମୁଁ ବେଲି ଦେଇଛି। ଏବେ ଚାଲ, ମୁଁ ଯେଉଁ ଆଳୁକୁ ରଖିଥିଲି ତାକୁ ଏବେ ମୁଁ ସେ ଅଟା ଉପରେ ଦେଇଦେଉଛି। ତାକୁ ଭଲ ଭାବରେ ଚାରିପଟ ମିଶାଇକି ଦେବେ। ରୁଟିର ଉପର ଚାରିପଟ ସବୁଆଡ଼େ ଲଗେଇ ଦେବେ। ତାପରେ ଆମେ ଆକୁ ଏମିତି ଗୋଲ କରିକି ଆମେ ରୋଲ୍ ଟାଇପ୍ର ଆକୁ ସେପ୍ ଦେଇଦେବା। ରୋଲ୍ ଟାଇପ୍ର ସେପ୍ ଦେଇଦେଇଛି। ଆକୁ ଆମେ ଦାଗ କରିକି ଟିକେ ଟିକେ ସାଇଜ୍ରେ କାଟିଦେବା। ଏମିତି ମୁଁ ସବୁ ଦାଗ ଆଗେ ଦେଇଦେଉଛି। ତାପରେ ଆମେ ତାକୁ ଫିସ୍ ଫିସ୍ କରିକି କାଟିକି ରଖିଦେବା। ଏବେ ମୁଁ କାଟି ଦେଇଛି ସବୁ। ଏବେ ଆମେ ଗୋଟେ ଗୋଟେ କରିକି ଏମିତି ହାତରେ ରଖି ତାକୁ ହାଲକାକି ଦାବି ଦେବା। ଦେଖନ୍ତୁ, ଇଏ ଗୋଟେ ସେପ୍ ହେଇଗଲା, ବହୁତ ସୁନ୍ଦର ବି ଦେଖାଯାଉଛି ଏମିତି। ଆଉ ତାପରେ ଆମେ ଆଉ ଗୋଟେ ଜାଗାରେ କିଛି ପାଣି ନେବା କି ପାଣିକି ଦେଖିକି ଏଥିରେ ଆମେ ଅଟା ଦେବା। ଅଟାକୁ ଭଲ ଭାବରେ ତା ସହିତ ମିଶାଇ ଦେବା। ଭଲ ଭାବରେ ଅଟା ମିଶି ସାରିଲା ପରେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆଉ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକି ଦେଇଦେବା। ଆକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଭଲ ଭାବରେ ଫେଣ୍ଟି ସାରିଲା ପରେ ମୁଁ ଯେଉଁ ଅଟାକୁ ପିସ୍ ପିସ୍ କରି କାଟି ରଖିଥିଲି, ତାକୁ ମୁଁ ଏବେ ବୁଡ଼େଇକିନା ତାକୁ ଏମିତି ତେଲ ଗରମ କରିକି ତାକୁ ଆମେ ଛାଣିଦେବା। ତାକୁ ଲଗେଇ ଲଗେଇ ପକାଇବେନି, ହାଲକା ଅଳ୍ପ ଅଳ୍ପ କରିକି 2-4ଟା ଲେଖା ଛାଣିବେ ଆଉ ବହୁତ ଭଲ ହେବ। ମୁଁ ଏବେ ଗୋଟେ ଗୋଟେ କରିକି ସବୁ ପକାଇ ଦେଇଛି। ଏବେ ଆମେ ତାକୁ ଟିକେ ସମୟ ଛାଡ଼ିଦେବା। ଆଉ ଟିକେ ସିଝିଗଲା ପରେ, ଟିକେ ବ୍ରାଉନ୍ କଲର୍ ଆସିଲେ ଆମେ ତାକୁ ଓଲଟେଇ ଦେବା। ଏବେ ହେଇଯାଇଛି, ଆଉ ଟିକେ ତାକୁ ଏବେ ଆମେ ଓଲଟେଇ ଦେବା। ତାକୁ ପଲଟେଇକି ଟିକେ ସମୟ ପରେ ଆମେ ଆଉ ଟିକେ ହେଇଗଲା ପରେ, ଭଲ ଭାବରେ ହେଇଗଲା ପରେ ତାକୁ ଆମେ ଏବେ କାଢ଼ିଦେବା। ଆମର ଏବେ ରେଡ଼ି ହେଇଯାଇଛି ଅଟାର ଏଇ ଜଳଖିଆଟା। ଆପଣ ଏବେ ଏହାକୁ କୌଣସି ଚଟଣି ସହିତ କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଘରେ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଆଉ କ'ଣ ଲାଗୁଛି, କେମିତି ଲାଗୁଛି, ମୋତେ କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।